ସମସ୍ତ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ ସ୍ୱାଗତ ଓ ପ୍ରାତଃ ପ୍ରଣାମ। ତେବେ ଆଜି ଜାଣିବା ଆସନ୍ତୁ 12ଟି ରାଶିଫଳ କଥା। ଆଜି ପ୍ରଥମେ ଜାଣିବା ଆଜି ଦିନର ଦିନଚର୍ଯ୍ୟା। ଆଜି ଚୈତ୍ର ମାସ 17 ଦିନ, ମାର୍ଚ୍ଚ 30 ତାରିଖ ଏବଂ ସୋମବାର, ଷଷ୍ଠୀ ତିଥି, ରୋହିଣୀ ନକ୍ଷତ୍ର, ବୃଷ ଚନ୍ଦ୍ର ଭୋଗ କରୁଛନ୍ତି, ଆୟୁଷ୍ମାନ ଯୋଗ। ତେବେ ଆଜିର ଯୋଗିନୀ ସ୍ଥିତି, ଯୋଗିନୀ ପଶ୍ଚିମରେ ଅଛନ୍ତି। ପଶ୍ଚିମ ଦିଗକୁ ଏବଂ ବାୟୁକୋଣକୁ ମୁହଁ କରି ଯାତ୍ରା କରିବା ନିଷେଧ। ତେବେ ଆଜିର ନିଷିଦ୍ଧ ଖାଦ୍ୟ ଅଛି ନିମ୍ବ ଭକ୍ଷଣ କରିବା ନାହିଁ। ତେବେ ଆଜି ଚନ୍ଦ୍ରଶୁଦ୍ଧି ଅଛି। ମେଷ, ବୃଷ, କର୍କଟ, ସିଂହ, କନ୍ୟା, ଧନୁ, ମକର, ମୀନ ଏ ରାଶିମାନଙ୍କରେ ଚନ୍ଦ୍ରଶୁଦ୍ଧି ଅଛି। ତେବେ ଏବେ ଜାଣିବା ଆସନ୍ତୁ ଆଜି ସର୍ବପ୍ରଥମେ ମେଷ ରାଶିର ରାଶିଫଳ କଥା। ମେଷ ରାଶିର ବ୍ୟକ୍ତିମାନେ ଆଜି ହତାଶ, କୌଣସି ଦିନଟି ଆଜି ଆଦୌ ଭଲ ପାଇବେ ନାହିଁ। ଦିନଟି ଆଜି ଆପଣଙ୍କର ଭଲରେ କଟିବ ନାହିଁ। ତେବେ ମେଷ ରାଶିର ବ୍ୟକ୍ତିମାନେ ଆଜି ହତାଶ ନିରାଶ ହେବେ। ପକେଟରୁ ମଧ୍ୟ ଅଧିକ କିଛି ଖର୍ଚ୍ଚ କରିପାରନ୍ତି। ତେବେ ଆପଣଙ୍କ ପାଇଁ ଆଜି ଦିନଟି ଆଦୌ ଶୁଭ ଅନୁକୂଳ କାର୍ଯ୍ୟ କରିବାର ଦିନ ନୁହଁ। ଜଗିଛକି ଚଳିବା ଉଚିତ ହେବ। ତେବେ ମେଷରାଶି ବ୍ୟକ୍ତିମାନେ ଯଦି ବ୍ୟବସାୟ ହୋଇଥାନ୍ତି, ବ୍ୟବସାୟରେ କ୍ଷତି ସହିବେ। ମହିଳା ଗୃହିଣୀ ହୋଇଥିଲେ ମଧ୍ୟ ନିନ୍ଦା ଅପବାଦ ବା କଳହ ଝଗଡ଼ାର ଶିକାର ହେବେ। ଦେହକୁ ମଧ୍ୟ କିଛି କଷ୍ଟ ଆସିପାରେ। ତେବେ ମେଷରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି, ଶ୍ୱେତ ଅରଖ ଫୁଲ ନେଇ ଭଗବାନ ଶିବଶଙ୍କରଙ୍କ ଉପରେ ଚଢ଼ାଇ ପଞ୍ଚାମୃତରେ ସ୍ନାନ କରିନିଅନ୍ତୁ। ଚରଣାମୃତ ପାଇ ଶୁଭ ଅନୁକୂଳ କାର୍ଯ୍ୟରେ ବାହାରନ୍ତୁ। ଦେଖିବେ ଦିନଟି ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ବୃଷ ରାଶିର ବ୍ୟକ୍ତିମାନଙ୍କ କଥା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ଶ୍ରୀଚନ୍ଦ୍ର ଭୋଗ କରୁଛନ୍ତି। ତେବେ ଆଜି କାର୍ଯ୍ୟରେ ସଫଳତା ପାଇବେ, ପ୍ରଶଂସିତ ହେବେ, ମନରେ ଭରପୁର ଆନନ୍ଦ ରହିବ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଯଦି ଆଜି କରାଯାଏ, ଭବିଷ୍ୟତରେ ସେଥିରେ ସିଦ୍ଧି ଲାଭ କରିବେ, ଏଥିରେ ସନ୍ଦେହ ନାହିଁ। ତେବେ ବୃଷରାଶିର ବ୍ୟକ୍ତିମାନେ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ମିଥୁନ ରାଶିର ବ୍ୟକ୍ତିମାନଙ୍କ କଥା। ମିଥୁନ ରାଶିର ବ୍ୟକ୍ତିମାନେ ଆଜି କୌଣସି ନିନ୍ଦା ଅପବାଦ, କଳହ ଝଗଡ଼ା, ବାଧାବିଘ୍ନର ଶିକାର ହେବେ। ଏଥିପାଇଁ ମନରେ ମଧ୍ୟ ଦୁଃଖ ଆସିପାରେ। ତେବେ କୌଣସି ଶୁଭ ଅନୁକୂଳ କାର୍ଯ୍ୟ ଆଜି କରନ୍ତୁ ନାହିଁ। ମିଥୁନ ରାଶିର ଲୋକମାନେ ଯଦି ଆଜି ବ୍ୟବସାୟ ହୋଇଥାନ୍ତି, ବ୍ୟବସାୟରେ କ୍ଷତି ସହିବେ। ମହିଳା ଓ ଗୃହିଣୀମାନେ ହେଇଥିଲେ ଝଗଡ଼ା କଳହର ଶିକାର ହେବେ। ତେବେ ଆଜି ଦିନଟି ଭଲ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ଯଦି ସମ୍ଭବ ହେଉଛି, କଳା ଅରଖ ଫୁଲ ନିଅନ୍ତୁ ବା କଳା ଅପରାଜିତା ଫୁଲ ନିଅନ୍ତୁ। ଭଗବାନ ଶିବଶଙ୍କରଙ୍କ ଉପରେ ଚଢ଼େଇ ଦେଇ ଯଦି ଜଳ ପ୍ରଦାନ କରନ୍ତି, ତାହେଲେ ଦିନଟି ଯିଏ ଆପଣଙ୍କୁ ଭଲ କଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କର୍କଟ ରାଶିର ବ୍ୟକ୍ତିମାନଙ୍କ କଥା। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଖୁବ୍ ଭଲରେ କାଟିବେ। ଆପଣଙ୍କ ପାଇଁ ଆଜି ଉତ୍ତମ ଆୟ ଯୋଗ ଅଛି। ପ୍ରଶଂସିତ ହେବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳତା ପାଇବେ। ଦୂରଯାତ୍ରା ଯୋଗ ଅଛି। ଏଥିସହିତ କର୍କଟ ରାଶିର ବ୍ୟକ୍ତିମାନେ ଆଜି କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। କୌଣସି ଶୁଭ ଅନୁକୂଳ କାର୍ଯ୍ୟ କଲେ ମଧ୍ୟ ଏଥିରେ ସିଦ୍ଧି ଲାଭ କରିବେ। ତେବେ ଏବେ ଶୁଣିବା ଆସନ୍ତୁ ସିଂହ ରାଶିର ବ୍ୟକ୍ତିମାନଙ୍କ କଥା। ସିଂହ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କଠୋର ପରିଶ୍ରମ କରିବେ। ମହିଳା ଗୃହିଣୀମାନେ ହୋଇଥିଲେ ଜିତଖୁର ହେବେ। ଏଥିସହିତ ବ୍ୟବସାୟୀମାନେ ଯଦି ହୋଇଥାନ୍ତି, ତାହେଲେ ବ୍ୟବସାୟରେ ମଧ୍ୟ ମଧ୍ୟମ ଲାଭ ଉଠାଇବେ। ତେବେ ଶ୍ରମ ସାର୍ଥକ ହେବ। ତେବେ ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ କନ୍ୟା ରାଶିର ବ୍ୟକ୍ତିମାନଙ୍କ କଥା। କନ୍ୟା ରାଶିର ବ୍ୟକ୍ତିମାନେ ଆଜି କିଛି ସମୟ ସେବା ଓ ଦେବସେବା କିମ୍ବା ଦେବନୀତିରେ କଟେଇ ପାରନ୍ତି। ଏଥିପାଇଁ ଗୁରୁଜନଙ୍କ ଉପରେ ଭକ୍ତି ମଧ୍ୟ କରିପାରନ୍ତି। କୌଣସି ଘଟଣାକୁ ଦେଖି ବା କୌଣସି କଥାକୁ ଆପଣ ଶୁଣି କାହାକୁ ମଧ୍ୟ କିଛି ଦୟା କରିପାରନ୍ତି, ଉଦାରନୀତି ଅବଲମ୍ବନ କରିପାରନ୍ତି। ତେବେ ଆପଣଙ୍କ ପାଇଁ ଦିନଟି ଆଜି ସେମିତି କିଛି ବହୁତ ଭଲ ନଥିଲେ ବି ବହୁତ ଖରାପ ନାହିଁ, ମଧ୍ୟମ ଯୁଗ। ତେବେ ଦିନଟି ଜଗିଛକି ଚଳିବା ଉଚିତ ହେବ। କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ତୁଳା ରାଶିର ବ୍ୟକ୍ତିମାନଙ୍କ କଥା। ତୁଳା ରାଶିର ବ୍ୟକ୍ତିମାନେ ଆଜି ଅଷ୍ଟମ ଚନ୍ଦ୍ର ଭୋଗ କରୁଥିବାରୁ ଦେହରେ ଆଘାତ, ଅଙ୍ଗରେ କ୍ଲେଶ, ପୀଡ଼ା ଏସବୁ ଅନୁଭବ କରିବେ। ତେବେ ଦିନଟି ଆଜି ଭଲ ନାହିଁ। ଜଗିଛକି ଚଳିବା ଉଚିତ ହେବ। ଏଥିସହିତ ତୁଳା ରାଶିର ବ୍ୟକ୍ତିମାନେ ଯଦି ବ୍ୟବସାୟ ହୋଇଥାନ୍ତି, ବ୍ୟବସାୟରେ ବହୁତ କ୍ଷତି ସହିବେ ଏବଂ ଶିକ୍ଷାର୍ଥୀ ଯଦି ହୋଇଥାନ୍ତି, ଶିକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ପାଇବେ ନାହିଁ ଏବଂ ମହିଳା ଗୃହିଣୀମାନେ ହୋଇଥିଲେ ମଧ୍ୟ ବାଦ ବିବାଦର ଶିକାର ମଧ୍ୟ ହେବେ। ତେବେ ତୁଳା ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। କୌଣସି ଧଳା ବର୍ଣ୍ଣର ଫୁଲ ବା ଧଳା ରଙ୍ଗର ବାଦଶା ଭୋଗ ଦେବୀ କମଳାଙ୍କ ବା ଲକ୍ଷ୍ମୀଙ୍କ ଫଟୋ ପାଖରେ, ଫଟୋ ଉପରେ ଚଢ଼େଇ ନୈବେଦ୍ୟ, ଧୂପ ଦୀପ ଦେଇ ନୈବେଦ୍ୟ ସମର୍ପଣ କରନ୍ତୁ। ତେବେ ତାପରେ ଆପଣ ଶୁଭ ଅନୁକୂଳ କାର୍ଯ୍ୟ କରି ଘରୁ ବାହାରନ୍ତୁ। ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ବିଛା ରାଶିର ବ୍ୟକ୍ତିମାନଙ୍କ କଥା। ବିଛା ରାଶିର ବ୍ୟକ୍ତିମାନେ ଆଜି ସପ୍ତମ ଚନ୍ଦ୍ର ଭୋଗ କରୁଥିବାରୁ ଆପଣଙ୍କର ଆଜି ଦିନଟି ଖୁବ୍ ଭଲରେ କଟିବ ଏବଂ ପ୍ରଶଂସିତ ହେବେ। କିଛି ପକେଟକୁ ମଧ୍ୟ ଅର୍ଥ ବି ଆସିପାରେ। ତେବେ ଆପଣଙ୍କ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ମିଳିବ। ବ୍ୟବସାୟୀ ଯଦି ହୋଇଥାନ୍ତି, ବ୍ୟବସାୟରେ ମଧ୍ୟ ଲାଭ ଉଠାଇବେ। ତେବେ ମହିଳା ଗୃହିଣୀମାନେ ହୋଇଥିଲେ ଆଜି ଭରପୁର ମନରେ ଆନନ୍ଦ ପାଇବେ, ପ୍ରେରଣା ପାଇବେ। ଆପଣଙ୍କ ପାଇଁ ଦିନଟି ଆଜି ଭଲରେ କଟିବ, କୌଣସି ପ୍ରତିକାର କରିବାର ଆବଶ୍ୟକ ନାହିଁ। ଏବେ ଶୁଣିବା ଆସନ୍ତୁ ଧନୁରାଶିର ବ୍ୟକ୍ତିମାନଙ୍କ କଥା। ଧନୁରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, କିନ୍ତୁ ଅଧିକ ପରିଶ୍ରମ ହେବ, ମନରେ କ୍ରୋଧଜାତ ହୋଇପାରେ। ତେବେ କୌଣସି ଘଟଣା କେନ୍ଦ୍ର କରି ଆପଣ ବିବ୍ରତ ହୋଇଉଠିବେ, ଚିଡ଼ଚିଡ଼ା ହୋଇଉଠିବେ। ତେବେ ଜଗିଛକି ଚଳିବା ଉଚିତ ହେବ। ତେବେ ଧନୁରାଶିର ବ୍ୟକ୍ତିମାନେ ଘରୁ ବାହାରିଲା ବେଳେ କୌଣସି ଗୁରୁଜନଙ୍କୁ ନମସ୍କାର କରି ବାହାରନ୍ତୁ, କିମ୍ବା ପିତାମାତାଙ୍କୁ ପାଦ ଛୁଇଁ ନମସ୍କାର କରି ବାହାରନ୍ତୁ, ବା କୌଣସି ବ୍ରାହ୍ମଣ ଅତିଥିଙ୍କୁ ମଧ୍ୟ ନମସ୍କାର କରି ଯଦି ଅର୍ଥ ପ୍ରଦାନ କରନ୍ତି ହାତରେ, ତାହେଲେ ମଧ୍ୟ ଆପଣଙ୍କ ପାଇଁ ଦିନଟି ଆଜି ଖୁବ୍ ଭଲରେ କଟିବ। ଏବେ ଶୁଣିବା ଆସନ୍ତୁ ମକର ରାଶିର ବ୍ୟକ୍ତିମାନଙ୍କ କଥା। ମକର ରାଶିର ବ୍ୟକ୍ତିମାନେ ଆଜି କୌଣସି କାର୍ଯ୍ୟରେ ଆଗକୁ ଆଗେଇ ପାରିବେ ନାହିଁ, ପଛକୁ ପଛେଇ ପାରିବେ ନାହିଁ, ଦ୍ୱନ୍ଦ୍ୱ ଅବସ୍ଥା ଭିତରେ ଦିନଟି କାଟିବେ। ତେବେ ଆଜି କୌଣସି ବ୍ୟକ୍ତିଙ୍କ ସହିତ ଆପଣ ପରାମର୍ଶ କିଛି କରିପାରନ୍ତି କୌଣସି ଘଟଣାକୁ କେନ୍ଦ୍ର କରି। ତେବେ ଆଜି ଆପଣଙ୍କର ବ୍ୟବସାୟରେ କ୍ଷତିଯୋଗ ଅଛି। ଶିକ୍ଷାର୍ଥୀମାନଙ୍କ ପାଇଁ ଆଜି ମଧ୍ୟ ସମୟ ଭଲ ନାହିଁ। ତେବେ ମହିଳା ଓ ଗୃହିଣୀମାନେ ହୋଇଥିଲେ କୌଣସି ଷଡ଼ଯନ୍ତ୍ରରେ ମଧ୍ୟ ଶିକାର ହୋଇପାରନ୍ତି। ମକର ରାଶିର ବ୍ୟକ୍ତିମାନେ ଛୋଟ ପ୍ରତିକାରଟେ କରିନିଅନ୍ତୁ। ଆଜି ଯଦି ସମ୍ଭବ ହେଉଛି, ସଂ ଶନିଶ୍ଚରାୟ ନମଃ 27 ଥର ଉଚ୍ଚାରଣ କରି ବା ଶନିଙ୍କ ନାମ ଜପ କରି ଆପଣ ଘରୁ ବାହାରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ କୁମ୍ଭ ରାଶିର ବ୍ୟକ୍ତିମାନଙ୍କ କଥା। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ବାଦ ବିବାଦରେ ସମ୍ମୁଖୀନ ହେବେ। ଆତ୍ମୀୟ ସ୍ୱଜନ, ବନ୍ଧୁବର୍ଗ, ଫ୍ରେଣ୍ଡ ସର୍କଲ୍ ଏମାନଙ୍କ ସହିତ ମତଭେଦ ଘଟିପାରେ। ତେବେ ବିଶେଷ କରି ପରିବାରର ମା କିମ୍ବା ସ୍ତ୍ରୀ ଏମାନଙ୍କ ସହିତ ଆପଣଙ୍କର ବା ମନରେ ବାଦ ବିବାଦ ଘଟିପାରେ, କଥା କଟାକଟି ହୋଇପାରେ। ତେବେ ଦିନଟି ଭଲ ନାହିଁ। କୌଣସି ଫ୍ରେଣ୍ଡ ସର୍କଲ୍ ବା ବନ୍ଧୁବର୍ଗ ଏମାନଙ୍କ ଠାରୁ ଆପଣ ସାହାଯ୍ୟ ମଧ୍ୟ ପାଇବେ ନାହିଁ। ହତାଶ ନିରାଶ ହେବାର ଯୋଗ ଅଛି। ତେବେ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଭଲ କାଟିବେ ନାହିଁ। ଛୋଟ ପ୍ରତିକାରଟେ କରିନିଅନ୍ତୁ। ସଂ ଶନିଶ୍ଚରାୟ ନମଃ 27 ଥର ଉଚ୍ଚାରଣ କରି ଏବଂ ଭଗବାନ ଶିବ ଶଙ୍କରଙ୍କ ଉପରେ 5ଟି ବେଲପତ୍ର ଏବଂ 5 କଳସ ଜଳ ଢାଳି ଯଦି ଚରଣାମୃତ ପାଇ ଶୁଭ ଅନୁକୂଳ କାର୍ଯ୍ୟରେ ବାହାରିବେ, ତାହେଲେ ହୁଏତ ଦିନଟି ଭଲରେ କଟିପାରେ। ଏବେ ଶୁଣିବା ଆସନ୍ତୁ ମୀନ ରାଶିର ବ୍ୟକ୍ତିମାନଙ୍କ କଥା। ମୀନ ରାଶିର ବ୍ୟକ୍ତିମାନେ ଆଜି ପ୍ରାଧାନ୍ୟ ବୃଦ୍ଧି କରିବେ ଏବଂ ମନରେ ଦୃଢ଼ ସଂକଳ୍ପ ଆଣିବେ। ଦୂରଯାତ୍ରା ଯୋଗ ଅଛି, ପକେଟକୁ ମଧ୍ୟ କିଛି ଅର୍ଥ ବି ଆସିପାରେ। ତେବେ ମୀନ ରାଶିର ବ୍ୟକ୍ତିମାନେ ଆଜି କାର୍ଯ୍ୟରେ ଶୁଭ ଅନୁକୂଳ କଲେ ମଧ୍ୟ ସେଥିରେ ଭବିଷ୍ୟତରେ ସିଦ୍ଧି ଲାଭ କରିବେ। ତେବେ ମୀନ ରାଶିର ବ୍ୟକ୍ତିମାନେ ଯଦି ମହିଳା ହୋଇଥାନ୍ତି ବା ଗୃହିଣୀ ହୋଇଥାନ୍ତି, ମନରେ ଭରପୁର ଆନନ୍ଦ ଓ ପ୍ରେରଣା ପାଇବେ। ବ୍ୟବସାୟ ମାନେ ହୋଇଥିଲେ ବ୍ୟବସାୟରେ ମଧ୍ୟ ପ୍ରଚୁର ଲାଭ ଉଠାଇବେ, ଏଥିରେ ସନ୍ଦେହ ନାହିଁ। ତେବେ ସମସ୍ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣିଲେ ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମରି କଥା ପୁରାଣ କଥା ତରଫରୁ 12ଟି ରାଶିଫଳ କଥା। ଯଦି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ର କଥାବସ୍ତୁ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିନଥିଲେ ଥରୁଟିଏ ମାତ୍ର ସବସ୍କ୍ରାଇବ୍ କରିବେ, ଲାଇକ୍ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ। ବେଲ୍ ଆଇକନ୍ ବଟନ୍କୁ ଦବାଇଲେ ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିବ। ଜୟ ଜଗନ୍ନାଥ।